नमस्कार दर्शक बंधु, सकाळ खबर रो ट्रैवल ओडिशा कार्यक्रम को स्वागत करुची मु सुशांत पटनायक। आज अध्याय देखिबा विश्वर सप्ताश्चर्य मध्य अन्यतम मंदिर जहाँकि भारत ओडिशा रे अवस्थित एवं कला स्थापत्य एवं नैपुण्य परिपूर्ण जार नाँ होची कोणार्क सूर्य मंदिर। आसंतु आज अध्याय देखिबा कोणार्क सूर्य मंदिर। विश्व प्रसिद्ध कोणार्क सूर्य मंदिर 1300 शताब्दी में निर्मित भारतर ओडिशा रे अवस्थित पुरी जिले में अवस्थित एही सूर्य मंदिर प्राय 1250 ख्रीष्टाब्दे उत्कल गंगवंशीय राजा लांगुल नरसिंहदेव द्वारा निर्माण होइतिबार इतिहास जना पड़े। एक विशाल रथ आकृतिर एही मंदिर टी पंचरथ विशिष्ट जेउंतिरे पत्थर निर्मित चक स्तंभ कांथ रही यार मुख्य भाग धीरे धीरे क्षय हो जाउची। एहा एक विश्व ऐतिह्य स्थली विश्वर सप्ताश्चर्य मध्य यार नाम लिपिबद्ध होइची। प्राची नदी और बंगोपसगर संगम स्थल यही मंदिर निर्माण होता कोणार्क मंदिर कलिंग स्थापत्य कला शैली निर्माण होता। गर्भगृह युक्त मुख्य मंदिर 229 फुट उच्च मुखस्थल 128 फुट उच्च 13 फुट उच्च पथर निर्माण उपरे विमान और जगमोहन रथ रूप से गढ़ा जाता। से चटाण चारिपटे 9 फुट 9 इंच 24 चक सम्मुखें 7 घोड़ा खंजा जाता। जगमोहन उच्चता थिला 123 फुट और विमान उच्चता थिला 225 फुट। एबे विमानटी प्राय ध्वंस हो जाइछि। वर्तमान अछि गर्भगृह और देव सिंहासन। मुखशालाटी संपूर्ण सुरक्षित थिले भी कालर कराल गति रे नाट मंदिर और भोग मंडपर किछि अंश मात्र सुरक्षित रही पारिछि। मंदिर बेढ़ार दैर्घ्य और प्रस्थ यथाक्रमे 857 और 540 फुट। मंदिरटी प्राकृतिक परिवेश भितरे रहिछि और यहार चारि पाखरे काजु शिशु आदि बालिया माटे बढ़ुथिबा गच्छ रहिछि। आज जेतिकि अंश बंची रहिछि सेतिकि भी अति विशाल। एहा हेउछि प्रकृतरे मुख्य मंदिर मंडप। सामनारु ठिया हुई देखिले मुख्य मंदिर भग्नावशेष ही दृष्टिगोचर होता है। सातटी चपल चंचल घोड़ा द्वारा टणा जाउथिबा एक विशाल रथाकृति रे मंदिरटी निर्मित। यार सर्वांगरे कारुकार्य खोदई करा जायछि। एही मंदिर मूल रे सूक्ष्म कारुकलारे अति सुसज्जित 12 चक रहिछि। एही चकगुड़िक हेउछि मंदिर केतोटी प्रमुख आकर्षण मानक मध्यरु अन्यतम। एही चक मानकर अर सूर्य घड़ीर काम करिथाय। एही अर मानकर छाइरु सठिक समय बारी हुए। पिरामिड आकार रे एही मंदिर छात पाखापाखि 30 मीटर उच्च। द्वारर दुई पाखरे मंदिर को जगी रही दुईटी दंता हाथी को पदानत कर दुईटी भीमकाय सिंह। एही हाथी दुईटी दुईटी साहित्य मनुष्य को माड़ी बसी थिबार देखा जाए। प्रत्येक पुरातन मंदिर परी एठारे मध्य मुख्य मंदिर पूर्वर नाट मंदिर रही जेउंठारे कलाकार माने देवतांक उद्देश्य रे नृत्य गीत परिवेषण करिथांती। मंदिर अत्र तत्र सर्वत्र विविध फूल और जामितिक ढांचार नमूना देखा मिले। या छड़ा अनेक प्रकार देवदेवी यक्ष गंधर्व किन्नर नरसंगीत शिल्पी नट नटी प्रेमी जुगल और आनंद उत्सवमयी ग्रामीण जीवन युद्ध शिकार आदि असंख्य चित्रण ये देखा मिले।
ତା ସହିତ କେତେକ ଜାତିର ପଶୁପକ୍ଷୀ ପାଖାପାଖି 2000 ଆକର୍ଷିକ ଓ ଜୀଅନ୍ତା ଦିଶୁଥିବା ହାତୀ ଓରଣୀଙ୍କ ଜୀବ ନାନା ଜାତିର ଲତା ଓ ଜ୍ୟାମିତିକ ଢାଞ୍ଚାର ଭରା ଅଳଙ୍କୃତ ଓ ସମ୍ଭ୍ରାନ୍ତ ଓଡ଼ିଆ ସ୍ଥାପତ୍ୟର ଅନେକ କମକୁଟ ଦର୍ଶକକୁ ବିମୋହିତ କରିବା ସହିତ ଏହାର ସଜୀବ ଚିତ୍ରଣ ଏହି ମନ୍ଦିରରୁ ଅନ୍ୟ ମନ୍ଦିରମାନଙ୍କଠାରୁ ପୃଥକ ଓ ଉତ୍କୃଷ୍ଟ ପ୍ରତିପାଦିତ କରେ। ମନ୍ଦିରରେ ଖୋଦିତ କାମା ତେଜକ ଚିତ୍ର ପାଇଁ ମଧ୍ୟ କୋଣାର୍କ ପ୍ରସିଦ୍ଧ। ଜୀବନର ଏହି କୋମଳ ଗୋପନ ମାଧୁର୍ଯ୍ୟକୁ ଏତେ ସ୍ପଷ୍ଟ ଭାବରେ ଚିତ୍ରିତ କରିବା ଓଡ଼ିଆ କଳା ନୈପୁଣ୍ୟର ଶ୍ରେଷ୍ଠତା ପ୍ରତିପାଦନ କରେ। 1238 ଠାରୁ 1264 ଖ୍ରୀଷ୍ଟାବ୍ଦ ମଧ୍ୟରେ ଓଡ଼ିଶାରେ ରାଜା ଲାଙ୍ଗୁଳା ନରସିଂହଦେବ ରାଜତ୍ୱ କରୁଥିଲେ। ସେ ସୂର୍ଯ୍ୟଙ୍କ ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କରିଥିଲେ। ରାଜାଙ୍କ ଆଦେଶରେ ରାଜ୍ୟର ଅନେକ କାରିଗରଙ୍କ ମଧ୍ୟରୁ 1200 ଭଲ ଭଲ କାରିଗରଙ୍କୁ ବଛା ହୋଇ ମନ୍ଦିରର କାମ ଆରମ୍ଭ ହୋଇଥିଲା। ମନ୍ଦିର ତିଆରିରେ ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ସମୁଦ୍ରକୂଳ ଚନ୍ଦ୍ରଭାଗା ନଦୀ ମୁହାଣରେ ମନ୍ଦିରର ଆରମ୍ଭ ହୋଇଥିଲା। ମନ୍ଦିରଟି ତିଆରି ହେଲା ଏକ ରଥ ଆକାରରେ, ସେଥିରେ 7 ପଥର ଘୋଡ଼ା ଯୋଖା ହେଲା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କ ପ୍ରତିମା। ଓଡ଼ିଶାର 12 ରାଜସ୍ୱ ଖର୍ଚ୍ଚରେ ମନ୍ଦିରଟି ନିର୍ମାଣ ହେଲା। ମନ୍ଦିରର ମୂଳରୁ ଚୂଳ ଯାଏ କାରୁକାର୍ଯ୍ୟ ପୂର୍ଣ୍ଣ ହୋଇ ତିଆରି ହେଲା। କିନ୍ତୁ କାରିଗରମାନେ ଯେତେଥର ମନ୍ଦିରର ଦଧି ନୌତିଟିକୁ ବସାଉଥାନ୍ତି ତାହା ଖସି ପଡ଼ୁଥାଏ। ମୁଖ୍ୟ କାରିଗର ବିଶୁ ମହାରଣା ସେ ତାଙ୍କର ସମସ୍ତ ବୁଦ୍ଧିବିଦ୍ୟା ଖଟାଇ ମଧ୍ୟ ପାରୁନଥାନ୍ତି। ଏଣେ ରାଜା ଅଧୀର ହୋଇ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ ଆଉ 7 ସମୟ ଦେଉଛି। ଏହା ମଧ୍ୟରେ ଦେଉଳର ମୁଣ୍ଡି ନ ମାରିପାରିଲେ 1200 କାରିଗରଙ୍କ ମୁଣ୍ଡ କାଟ ହେବ। ବିଶୁ ମହାରଣା ସମସ୍ତ କାରିଗରଙ୍କୁ ରାଜାଙ୍କ ଆଦେଶ ଜଣାଇଦେଲେ। ସମସ୍ତଙ୍କ ମନରେ ଭାଳିଣୀ ପଡ଼ିଲା, କିନ୍ତୁ କରିବେ କ'ଣ। ବିଶୁ ମହାରଣା ଘରୁ ଆସିବା ସମୟରେ ତାଙ୍କର ଗୋଟିଏ ପୁଅଟିଏ ହୋଇଥିଲା, ତାର ନାଁ ଥିଲା ଧର୍ମପଦ। ସେ ବାପାଙ୍କୁ ଦେଖା କରିବାକୁ ଜିଦ୍ କରିବାରୁ ତା ମା ତାଙ୍କୁ ତାଙ୍କ ଘର ବାଡ଼ି ବରକୋଳି ଦେଇ ପଠାଇଥିଲେ। ଧର୍ମା ଖୋଜି ଖୋଜି ଯାଏ ମନ୍ଦିର ପାଖରେ ପହଞ୍ଚିଥିଲା। 12 ବିତିଯାଇଥିଲେ ମଧ୍ୟ ସେ ପୁଅକୁ କେବେ ଦେଖିନଥିଲେ। ଘରର ବାଡ଼ି ବରକୋଳି ଦେଖି ସେ ପୁଅକୁ ଚିହ୍ନି ପାରିଥିଲେ। ବାପାଙ୍କ ମନରେ ଉଦାସ ଦେଖି ଧର୍ମା ସମସ୍ତ କଥା ପଚାରି ବୁଝିଲା। ରାତି ପାହିଲେ 1200 ବଢ଼େଇଙ୍କ ମୁଣ୍ଡ କଟା ହେବ, ତା ମନ ବିକଳ ହୋଇ ଉଠିଲା। ସେ କାରିଗରୀ କୂଳର ପିଲା, ମନ୍ଦିରର ଦଧିନୌତି ବସାଇ ମୁଣ୍ଡି ମାରିପାରିବ ବୋଲି ଧର୍ମାର ସାହସ ହେଲା। ସେ ବାପାଙ୍କଠାରୁ ଅନୁମତି ନେଇ ମନ୍ଦିରର ଚୂଳକୁ ଉଠିଲା ଓ ରାତାରାତି ମାପ ଚୁପ କରି ଦଧିନୌତିଟି ବସେଇଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ। ଏହା ଦେଖି ସମସ୍ତେ ଖୁସି ହୋଇଗଲେ। ଜଣେ 12 ପିଲା ଏହି କାମ କରିଛି, ଯଦି ରାଜା ଏହି କଥା ଜାଣିଲେ ନିଶ୍ଚୟ ସମସ୍ତଙ୍କର ମୁଣ୍ଡ କାଟ ହେବ। ସମସ୍ତ ବଢ଼େଇ ଏକଥା ବିଶୁ ମହାରଣାଙ୍କୁ କହିଲେ। ଏହା ଶୁଣି ଧର୍ମା ଭାବିଲା, ଜନ୍ମ ହେଲେ ତ ମୃତ୍ୟୁ ନିଶ୍ଚିତ, ତେଣୁ ନିଜର ଜୀବନ ଅପେକ୍ଷା 1200 ବଢ଼େଇଙ୍କ ଜୀବନ ମୂଲ୍ୟବାନ। ତେଣୁ ସେ ବାପାଙ୍କୁ ବୁଝେଇ ମନ୍ଦିର ଚୂଳକୁ ଯାଇ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଥିଲେ। ମାଦଳା ପାଞ୍ଚି ଅନୁସାରେ ମନ୍ଦିରର ଧ୍ୱଂସ ହେବାର କାରଣ ସପକ୍ଷରେ ବହୁ କିମ୍ବଦନ୍ତୀ ପ୍ରଚଳିତ। ମାଦଳା ପାଞ୍ଚିର ଅଭିଲେଖ ମତେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରି ବହୁ ମନ୍ଦିର ଧ୍ୱଂସ କରିଥିଲା। କୋଣାର୍କ ମନ୍ଦିରର ଭାଙ୍ଗିଯିବା ସହଜ ନଥିଲା, କାରଣ ଦେଉଳର ବେଧ 20-25 ଫୁଟ ଥିଲା। କଳାପାହାଡ଼ ଏହି ମନ୍ଦିରର ଗଠନ ପ୍ରଣାଳୀ ଜାଣିଥିଲା। ସେ କଳସଟି ସ୍ଥାନଚ୍ୟୁତ କରିଦେବାରୁ କାଳକ୍ରମେ ପ୍ରସ୍ତର ସ୍ତର ବିକ୍ଷିପ୍ତ ହେଲା ଏବଂ କୋଣାର୍କ ମନ୍ଦିର ଧ୍ୱଂସ ହେଲା। ଓଡ଼ିଶା ଇତିହାସ ଅନୁସାରେ 1508 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା ଓ କୋଣାର୍କ ମନ୍ଦିର ସମେତ ଓଡ଼ିଶାର ଅନେକ ମନ୍ଦିରକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ଆଉ ଏକ ଜନଶ୍ରୁତି ଶୁଣିବାକୁ ମିଳେ ଯେ ଏହି ଚୁମ୍ବକୀୟ ଶକ୍ତି ଏତେ ପ୍ରବଳ ଥିଲା ଯେ ସମୁଦ୍ରରେ ଯାଉଥିବା ଜାହାଜଗୁଡ଼ିକରେ ଥିବା କମ୍ପାସ୍ ଏହାଦ୍ୱାରା ପ୍ରଭାବିତ ହେଉଥିଲା। ପର୍ତ୍ତୁଗୀଜମାନେ ନିଜ ଜାହାଜର ସୁରକ୍ଷା ପାଇଁ କେନ୍ଦ୍ରସ୍ଥ ଚୁମ୍ବକ, ଯାହା ଦେଉଳର ଅନ୍ୟାନ୍ୟ ଚୁମ୍ବକକୁ ସନ୍ତୁଳିତ କରି ରଖିଥିଲା, ତାକୁ ବାହାର କରିନେଇ ଯିବା ଦ୍ୱାରା ଭାରସାମ୍ୟ ହରାଇ ଗର୍ଭଗୃହ ଧ୍ୱଂସପ୍ରାପ୍ତ ହୋଇଯାଇଥିଲା।
ଆଗାମୀ ଅଧ୍ୟାୟରେ ପୁଣି ଏକ ନୂତନ ପର୍ଯ୍ୟଟନ ସ୍ଥଳୀ ସହିତ ଆମେ ପୁଣି ଆସୁଛୁ, ରହୁଛୁ, ନମସ୍କାର।